ବର୍ଷର କଥା। ଜଣେ ଲୋକ କୁକୁଡ଼ାଟିଏ ପାଳିଥାଏ। କୁକୁଡ଼ାଟି ବହୁତ ଅଦ୍ଭୁତ। ସେ ସବୁଦିନ ଗୋଟିଏ ମାତ୍ର ଅଣ୍ଡା ଦିଏ। ଅଣ୍ଡାଟି ସଙ୍ଗେ ସଙ୍ଗେ ସୁନାରେ ପାଲଟିଯାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ। ସବୁଦିନ ଗୋଟିଏ ଟାଣୁଆ ବାକ୍ସରେ ଅଣ୍ଡାକୁ ରଖେ। ପୃଥିବୀରେ ସେ ସବୁଠାରୁ ବଡ଼ ଧନୀ ହେବାକୁ ଦିନରାତି ଭାବୁଥାଏ। ବାକ୍ସଟି କିପରି ସୁନା ଅଣ୍ଡାରେ ପୂରିଯିବ ତାର କେବଳ ସେଇ ଚିନ୍ତା। ଦିନେ ସେ ଆଉ ଅପେକ୍ଷା କଲା ନାହିଁ। ତା ମନକୁ ଆସିଲା ଯେ କୁକୁଡ଼ାଟିର ଦେହ ଭିତର ନିଶ୍ଚୟ ସୁନା ହୋଇଥିବ। ତା ନହେଲେ ସେ ସୁନା ଅଣ୍ଡା ଦିଅନ୍ତା କିପରି? ଏକଥା ଭାବି ସେ କୁକୁଡ଼ାଟିକୁ ମାରିଦେଲା। ତା ଦେହ ଭିତର କାଟି ଦେଖିଲା, କିନ୍ତୁ ସୁନା କାହିଁ? ଲୋକଟିର ମୁଣ୍ଡ ଚକର ଖାଇଲା। ସେ ଚମକି ପଡ଼ିଲା। ଧନୀ ହେବାର ଆଶାରେ ସୁନା ଅଣ୍ଡା ଦେଉଥିବା କୁକୁଡ଼ାଟିକୁ ସେ ମାରିଦେଲା ବୋଲି ସେ ଅନୁତାପ କଲା। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲେ ଯେ ଜୀବନରେ ସଫଳତା ପାଇବା ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼େ।